ବସିଥିଲୁ ପୂଜା କରିକି ଆସିଲୁ ସେଠି ରେଷ୍ଟ ନେବାକୁ ବସିଥିଲୁ ଆଉ ସେଇଠୁ ଲୋକ ହାଉ ହାଉ ହେଲେ ସାପ ସାପ ବୋଲି ଆଉ ମୁଁ ଡରିଗଲି ଡରିକି ମାନେ ପାଦରେ ଛନ୍ଦି ହେଇଗଲା ଆଉ କାମୁଡ଼ିଲେ ମୁଁ ଜାଣିପାରିଲିନି ଶାଢ଼ୀଟା ଟେକିଲା ବେଳକୁ ଦେଖିଲା ବେଳକୁ ବାଜି ଯାଇଛି ଦାନ୍ତଟା। ଆଜ୍ଞା ଆଜ୍ଞା ପାର୍କ ଏବେ କହିବା ଚାହୁଁଛି କି ଏମିତି ହେଉଛି ଆଉ ଟିକେ କ୍ଲିନ୍ ଅପ୍ କରିବାକୁ କାହିଁକିନା ଫେର ଯାତ୍ରୀମାନେ ଆଉଛନ୍ତି ଆଗକୁ ଏମିତି ଫେର ନ ହେବାକୁ। ସୂର୍ଯ୍ୟ ମନ୍ଦିର ଆସିଥିଲୁ ଯେଉଁ ନବଗ୍ରହଟି ହୋମ କରିବାକୁ ଆସିଥିଲୁ ହୋମ ସାରିକିରି ଆମେ ସୂର୍ଯ୍ୟ ମନ୍ଦିର ପାର୍କରେ ଦେଖିବାକୁ ସେଠି ଛିଡ଼ା ହେଇଥିଲୁ। ସେ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ମନ୍ଦିର ସେଠି ସାପ ଗୋଟେ ଆସିଲା ଲୋକ ସମସ୍ତେ କଲେ ସାପ ସାପ କରି ହାଲା କଲେ ଆମେ ଦେଖିଲା ବେଳକୁ ମୋର ଜଣେ ସାଙ୍ଗ ଆସିଥିଲେ ତାଙ୍କର ସ୍ତ୍ରୀ ସେଠି ଛିଡ଼ା ହେଇଥିଲେ ତାଙ୍କ ଗୋଡ଼ରେ କାମୁଡ଼ି ଦେଇ ପଳେଇଲା। ଏତେ ବଡ଼ ମନ୍ଦିର କିନ୍ତୁ ଆମେ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଏଠି ଆମର ଏତିକି ପ୍ରଶାସନଙ୍କର ନଜର ରହୁନି ଯେ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କୁ କେମିତି ସେଫ୍ଟିରେ ସେମାନେ ଯିବେ ଆସିବେ ସାପ ଜନ୍ତୁ ଜିନ୍ତା ସେମାନେ ଟିକେଟ୍ କରୁଛନ୍ତି। ମୁଁ ପ୍ରଶାସନ ଅନୁରୋଧ କରୁଛି ଆପଣ ନିହାତି ବ୍ୟବସ୍ଥା କରାଯାଉ।